ଜୀବନର ପ୍ରତ୍ୟେକ ସଂଘର୍ଷରେ ଆମେ କାହାକୁ ନା କାହାକୁ ରକ୍ଷା କରିଥାଉ। କିନ୍ତୁ କେବେ ନିଜକୁ ପଚାରିଛ କି ଆମେ ସତ୍ୟକୁ ରକ୍ଷା କରୁଛେ ନା ନିଜର ଅଭିମାନକୁ? କେବେ କେବେ ଆମେ ଭୁଲ ପକ୍ଷରେ ରହିଯାଉ କେବଳ ନିଜ ମନକୁ ଠିକ୍ ପ୍ରମାଣ କରିବା ପାଇଁ। ମନର ଗଭୀରରେ ଯେଉଁ ଅଶାନ୍ତି ଜାଗେ, ଆଜିର ଗୀତା ଶ୍ଲୋକ ସେହି ଅଶାନ୍ତିକୁ ନୀରବ ଭାବେ ଉଦ୍ଘାଟନ କରେ। ଏହା କେବଳ ମହାଭାରତର କଥା ନୁହେଁ, ଏହା ପ୍ରତ୍ୟେକ ଦିନ ଆମ ମନର କଥା। ଆମ ଜୀବନର ସବୁଠାରୁ ବଡ଼ ଯୁଦ୍ଧ କୌଣସି ମଇଦାନରେ ହୁଏ ନାହିଁ, ସେ ହୁଏ ନିଜ ମନର ଭିତରେ, ଯେଉଁଠାରେ କେହି ଦେଖିପାରନ୍ତି ନାହିଁ। ଯେତେବେଳେ ସତ୍ୟ ଆମକୁ ଡାକିଥାଏ କିନ୍ତୁ ଭୟ ଆମକୁ ରୋକି ଦେଇଥାଏ, ଯେତେବେଳେ ଧର୍ମ ଠିକ୍ ରାସ୍ତା ଦେଖାଏ କିନ୍ତୁ ଆସକ୍ତି ହାତ ଧରି ରଖିଥାଏ, ସେତେବେଳେ ଆମେ ନିଜକୁ ନିଜେ ପଚାରୁ, ମୁଁ ସତ୍ୟ ପକ୍ଷରେ ଅଛି କି ନା ମୋ ଦୁର୍ବଳତାର ପକ୍ଷରେ? ଏହି ଦ୍ୱନ୍ଦ୍ୱ, ଏହି ଅନ୍ତର୍ଦାହ, ଏହି ନୀରବ ଯୁଦ୍ଧ, ଏହାର ଉତ୍ତର ଦେଉଛି ଆଜିର ଗୀତା ଶ୍ଲୋକ। ଆଜି ଆମେ ଜାଣିବା ପ୍ରଥମ ଅଧ୍ୟାୟ ଶ୍ଲୋକା 11 ବିଷୟରେ। ଅୟନେଷୁ ଚ ସର୍ବେଷୁ ଯଥାଭାଗଂ ବସ୍ତିତାଃ ଭୀଷ୍ମମେବାଭିରକ୍ଷ୍ୟନ୍ତୁ ଭବନ୍ତଃ ସର୍ବ ଏବ ହି। ଅୟନେଷୁ ଚ ସର୍ବେଷୁ ଯଥାଭାଗଂ ବସ୍ତିତାଃ ଭୀଷ୍ମମେବାଭିରକ୍ଷ୍ୟନ୍ତୁ ଭବନ୍ତଃ ସର୍ବ ଏବ ହି। ଏହି ଶ୍ଲୋକରେ ଦୁର୍ଯ୍ୟୋଧନ ତାଙ୍କ ସେନାକୁ ଆଦେଶ ଦେଉଛନ୍ତି, ସମସ୍ତେ ନିଜ ନିଜ ସ୍ଥାନରେ ଦୃଢ଼ ରହି ପିତାମହ ଭୀଷ୍ମଙ୍କୁ ରକ୍ଷା କରନ୍ତୁ। କିନ୍ତୁ ଏହି କଥାର ଭିତରେ ଲୁଚିଛି ଗଭୀର ଅର୍ଥ। ଦୁର୍ଯ୍ୟୋଧନଙ୍କ ଶବ୍ଦ ଶୁଣିଲେ ଲାଗେ ଏହା ଏକ ଆଦେଶ, କିନ୍ତୁ ଭିତରେ ଏହା ଥିଲା ଭୟର ଆର୍ତ୍ତନାଦ। ଯେଉଁ ଲୋକ ନିଜେ ନିଶ୍ଚିତ ଥାଏ, ସେ ଅନ୍ୟଙ୍କୁ ଡାକି ରକ୍ଷା ମାଗିନଥାଏ। ଯେଉଁ ମନ ସତ୍ୟରେ ଦୃଢ଼ ହୋଇଥାଏ, ସେ ଗର୍ଜନ କରେ ନାହିଁ, ସେ ଶାନ୍ତ ରହିଥାଏ। କିନ୍ତୁ ଯେଉଁଠାରେ ଅନ୍ୟାୟ ଅଛି, ସେଠାରେ ଭୟ ଲୁଚି ରହିଥାଏ। ଏହା କେବଳ କୌରବ ଶିବିର ନୁହେଁ, ଏହା ଆମ ଘରର କଥା। ଆମେ କେତେ ଥର ଜାଣିଥାଉ ଆମେ ଭୁଲ, ତଥାପି ଅଭିମାନକୁ ରକ୍ଷା କରିଥାଉ। ଏହି ଶ୍ଲୋକ ଆମକୁ ଦର୍ପଣ ଦେଖାଉଛି। ଆଜି ଆମେ କ'ଣ କରୁଛେ? ସମସ୍ୟା ଆସିଲେ ଆମେ ଭୟରେ ପଛଘୁଞ୍ଚା ଦେଉଛେ। ଦାୟିତ୍ୱ ଆସିଲେ ଆମେ ପଛକୁ ହଟି ଯାଉଛେ। କିନ୍ତୁ ଏହି ଶ୍ଲୋକ ଆମକୁ ଜୋରରେ କହୁଛି, ତୁମେ ଯେଉଁଠି ଅଛ ସେଠି ତୁମର ଯୁଦ୍ଧ ଅଛି। ମା' ବାପାଙ୍କ ପାଇଁ ସନ୍ତାନକୁ ସଠିକ୍ ମାର୍ଗ ଦେଖାଇବା ହେଉଛି ଧର୍ମ। ସନ୍ତାନଙ୍କ ପାଇଁ ମା' ବାପାଙ୍କ ସମ୍ମାନ କରିବା ହେଉଛି ଧର୍ମ। ଛାତ୍ରଛାତ୍ରୀଙ୍କ ପାଇଁ ଅଧ୍ୟୟନରେ ନିଷ୍ଠା ରଖିବା ହେଉଛି ଧର୍ମ। ଯଦି ପ୍ରତ୍ୟେକ ନିଜ ଭୂମିକାକୁ ସତ୍ୟ ଭାବରେ ପାଳନ କରିବେ, ତେବେ ଜୀବନରେ ଅନେକ ଯୁଦ୍ଧ ଆପେ ଶେଷ ହୋଇଯିବ। ଏହି ଶ୍ଲୋକ ଆମକୁ ଦୃଢ଼ କରେ, ଦାୟିତ୍ୱଶୀଳ କରେ ଏବଂ ସଚେତନ କରେ। ଆମେ ଯଦି ଏହାକୁ ଜୀବନରେ ଆଣିପାରିବା, ତାହେଲେ ଆମର ପରିବାର ଓ ସମାଜ ଏବଂ ଭବିଷ୍ୟତ ପିଢ଼ି ସୁଦୃଢ଼ ହେବ। ପ୍ରଥମେ ନିଜକୁ ପଚାର, ମୁଁ ମୋର ଦାୟିତ୍ୱ ସତ୍ୟ ଭାବରେ ପାଳନ କରୁଛି କି?
ଦ୍ୱିତୀୟ, ମୋ ଭୟ କ'ଣ? ମୁଁ କାହିଁକି ପଛକୁ ହଟି ଯାଉଛି? ତୃତୀୟ, ଆଜିଠାରୁ ନିଷ୍ପତ୍ତି ନେବି, ମୁଁ ମୋର ଭୂମିକାରୁ ପଳାଇବି ନାହିଁ। ଯେଉଁ ଘରେ ପିତା ଦୃଢ଼, ସେଠାରେ ସନ୍ତାନ ନିର୍ଭୟ। ଯେଉଁ ଘରେ ମା ସଚେତନ, ସେଠାରେ ସଂସ୍କାର ଜୀବନ୍ତ। ଯେଉଁ ବ୍ୟକ୍ତି ନିଜ କର୍ତ୍ତବ୍ୟରେ ଅଟୁଟ, ସେହି ବ୍ୟକ୍ତି ଜୀବନର ସତ୍ୟ ବିଜେତା। ଏହି ଶ୍ଲୋକ କେବଳ ଶବ୍ଦ ନୁହେଁ, ଏହା ଆତ୍ମାକୁ ଜାଗୃତ କରିବାର ଆହ୍ୱାନ। ପିତା ଭାବରେ ହେଉ କି ସନ୍ତାନ ଭାବରେ ହେଉ, ପ୍ରତ୍ୟେକଙ୍କର ନିଜ ନିଜ ଧର୍ମ ରହିଛି। ଯେଉଁଠି ଆମେ ଦୃଢ଼ ରହୁଛେ, ସେଠି ପରିବାର ସୁରକ୍ଷିତ ରହିଥାଏ। ଯେଉଁ ଘରେ କର୍ତ୍ତବ୍ୟକୁ ସମ୍ମାନ ମିଳେ, ସେଠି ସଂସ୍କାର ଜୀବନ୍ତ ରହିଥାଏ। ଏହି ଶ୍ଲୋକ ଆମକୁ କହୁଛି, ପଳାଇବା ନୁହେଁ, ଅଟୁଟ ରହିବା ହେଉଛି ସତ୍ୟ ଶକ୍ତି। ଧର୍ମକୁ ସୁରକ୍ଷା କରିବାର ଶକ୍ତି ପ୍ରତ୍ୟେକ ମନୁଷ୍ୟର ମନରେ ଅଛି। ନିଜ ସ୍ଥାନରେ ଅଟୁଟ ରହିବା ହେଉଛି ସତ୍ୟ ବିଜୟର ମାର୍ଗ। ଯଦି ଏହି ଆଲୋକମୟ ଶିକ୍ଷା ତୁମ ହୃଦୟକୁ ଜାଗ୍ରତ କରୁଛି, ତେବେ ଏହାକୁ ପ୍ରସାର କରନ୍ତୁ। ଏହି ଶ୍ଲୋକ କେବଳ ପାଠ ନୁହେଁ, ଏହା ଜୀବନର ଦିଗଦର୍ଶନ। ଯେଉଁମାନେ ବୁଝନ୍ତି, ସେମାନେ ନୀରବ ରହନ୍ତି ନାହିଁ। ସେମାନେ ନିଜେ ନିଜକୁ ବଦଳେଇଥାନ୍ତି, ନିଜ ପାରିପାର୍ଶ୍ୱରେ ଥିବା ପ୍ରତ୍ୟେକ ବ୍ୟକ୍ତିଙ୍କୁ ବଦଳେଇଥାନ୍ତି ଏବଂ ନିଜ ଜୀବନକୁ ବଦଳେଇବାରେ ନିଜକୁ ସାହାଯ୍ୟ କରିଥାନ୍ତି। ଆସନ୍ତୁ, ଏହି ଧର୍ମ ପଥରେ ନିଜକୁ ସାମିଲ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଗୀତାକୁ ପାଠ କରନ୍ତୁ। ଜୟ ଜଗନ୍ନାଥ।